କାହିଁକି ଝିଅ ଦିଏନି ମୁଖାଗ୍ନି? ହିନ୍ଦୁ ଶାସ୍ତ୍ରରେ କାହିଁକି ଝିଅ ମୁଖାଗ୍ନି ଦିଏନି? କେବଳ ପୁଅମାନେ କାହିଁକି ଦେଇଥାନ୍ତି ମୁଖାଗ୍ନି? ଝିଅ ମୁଖାଗ୍ନି ଦେଲେ ଘଟିଥାଏ କି ଅଘଟଣ? କଣ କହୁଛି ପୁରାଣ ଶାସ୍ତ୍ର? ରହିଛି କି ବୈଜ୍ଞାନିକ କାରଣ? ତେବେ ଆସନ୍ତୁ ଡେରି ନକରି ଭିଡିଓଟି ସମ୍ପୂର୍ଣ୍ଣ ଦେଖିବା ସହ ଜାଣିନେବା ଏହାର ପ୍ରକୃତ ରହସ୍ୟ। ଆମ ଦେଶ ଭାରତରେ ଅନେକ ଧର୍ମ ରହିଛି। ଧର୍ମ ଅନୁସାରେ ଭିନ୍ନ ଭିନ୍ନ ପ୍ରଥା ଓ ପରମ୍ପରା ମଧ୍ୟ ରହିଛି। ବିବାହ ସମୟ ହେଉ କି ଜନ୍ମ ଆଉ ମୃତ୍ୟୁ, ଏସବୁକୁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ପାଳନ କରାଯାଇଥାଏ। ତେବେ ସବୁର ଯେ କେବଳ ଧାର୍ମିକ ଭିତ୍ତିଭୂମି ରହିଛି ତାହା ନୁହେଁ। ଏପରି ଅନେକ କିଛି ପରମ୍ପରା ରହିଛି ଯାହାର ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ଆଜି ମୃତ୍ୟୁ ସମୟର କିଛି ନିୟମ ବିଷୟରେ ଜାଣିବା, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଘରର ସଦସ୍ୟଙ୍କ ମୃତ୍ୟୁରେ ଘରର ପୁଅମାନେ ହିଁ ମୁଖାଗ୍ନି ଦେବା ଉଚିତ। କୁହାଯାଏ ପୁତ୍ରର ମୁଖାଗ୍ନି ଦ୍ୱାରା ହିଁ ମୃତ ଲୋକ ନର୍କରୁ ତ୍ରାହି ପାଇଥାଏ। ଏହାର ଅନ୍ୟ ଏକ କାରଣ ହେଉଛି ମୁଖାଗ୍ନି ଦେବାର ଅଧିକାର କେବଳ ନିଜ ଗୋତ୍ରରେ ଥିବା ଲୋକମାନଙ୍କର ଦ୍ୱାରା ହୋଇଥାଏ। ଯେହେତୁ ଝିଅ ବାହାଘର ପରେ ଅନ୍ୟ ଗୋତ୍ରରେ ସାମିଲ ହୋଇଯାଏ, ତେଣୁ ଝିଅମାନେ ଏହି ଅଧିକାରରୁ ବଞ୍ଚିତ ହୋଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି ବର୍ତ୍ତମାନ ଯୁଗ ବଦଳିଛି। ସେ ଝିଅ ହେଉ କି ପୁଅ ସମସ୍ତେ ସମାନ। ତେଣୁ ବର୍ତ୍ତମାନ ଯୁଗରେ ଝିଅମାନେ ମଧ୍ୟ ମୁଖାଗ୍ନି ଦେଉଛନ୍ତି।